ଓଡ଼ିଶାରେ ପ୍ରିଭେନ୍ସନ୍ ଅଫ୍ କାଉ ସ୍ଲଟର୍ ଆକ୍ଟ ଏ ଆଇନ ପ୍ରଚଳିତ ଅଛି। 1960ରେ ବିଧାନସଭାରେ ପାସ୍ ହୋଇଥିଲା। 61ରେ ପ୍ରେସିଡେନ୍ସିଆଲ୍ ଆସେଣ୍ଟ ପ୍ୟାକେଟ୍ ଆକ୍ଟରେ ପରିଣତ ହେଲା। ପଶୁକୃତ ନିବାରଣ ଆଇନ ମାନେ କ୍ରୁଏଲିଟି ଟୁ ଆନିମାଲ୍ସ ଆକ୍ଟ, ପ୍ରିଭେନ୍ସନ୍ ଅଫ୍ କ୍ରୁଏଲିଟି ଟୁ ଆନିମାଲ୍ସ ଆକ୍ଟ, ସେ ବି ପ୍ରଚଳିତ ଅଛି। ଟ୍ରାନ୍ସପୋର୍ଟ ଅଫ୍ ଆନିମାଲ୍ସ ରୁଲ୍ସ ପ୍ରଚଳିତ ଅଛି। ବିଭିନ୍ନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ରୁଲିଂ ପ୍ରଚଳିତ ଅଛି। ତାପରେ ବି ଗୋହତ୍ୟା ଏବଂ ଗୋଚାଲାଣ ଅବାଧ ଗତିରେ ଚାଲିଛି। ବିଶେଷ କରି ପୁଲିସ ବିଭାଗର ଅବହେଳା ଏବଂ ଭ୍ରଷ୍ଟାଚାର ପାଇଁ ଏଇଟା ସହଜରେ ଚାଲିଛି। ଜନସାଧାରଣ ଭିତରେ ଚେତନାର ଅଭାବ, ଯେଉଁମାନେ କାମ ଆସିକି ଧରୁଛନ୍ତି ସେମାନେ ଅଧିକାଂଶ ସମୟରେ ମିଛ ମକଦ୍ଦମାରେ ପଡ଼ୁଛନ୍ତି। ଏଇ ଘଟଣାଟା ଏକ୍ଜାକ୍ଟଲି କ'ଣ ହେଇଛି ମୁଁ ଜାଣିନି। ମୋତେ କିଛି ପିଲା ଫୋନ୍ କରିଥିଲେ, ମୁଁ ତା'ର ଡିଟେଲ୍ ଅନୁସନ୍ଧାନ କରିନି। କିନ୍ତୁ ନିୟମର ବ୍ୟବସ୍ଥା ହେଉଛି ଯେ ଜଣେ ଯିଏ ଗୋହତ୍ୟା କରିବ ବା ହତ୍ୟା ଉଦ୍ଦେଶ୍ୟରେ ଚାଲାଣ କରିବ ସେ ସମସ୍ତଙ୍କୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ହେବ, କିମ୍ବା 1000 ଟଙ୍କା ଜୋରିମାନା ହେବ, କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ। ଯେଉଁମାନେ ଏଥିରେ ସହଯୋଗ କରିବେ, ଯେଉଁମାନେ ଘଟଣାକୁ ଜାଣିକି ଚାପିଦେବେ, ଏମାନଙ୍କୁ ବି ସମାନ ଦଣ୍ଡ ମିଳିବ। ୱାନ୍ ହୁ କଣ୍ଟ୍ରାଭେନ୍ସ ଦ ଲ, ୱାନ୍ ହୁ ଆବେଡ୍ସ ଦ କଣ୍ଟ୍ରାଭେନ୍ସନ୍ ଆର୍ ସବଜେକ୍ଟ ଟୁ ପନିସମେଣ୍ଟ ହୁଇଚ୍ ମେ ଏକ୍ସଟେଣ୍ଡ ଅପ୍ ଟୁ 2 ଇୟର୍ସ ଇମ୍ପ୍ରିଜନମେଣ୍ଟ ଅର୍ 1000 ରୁପିଜ୍ ଫାଇନ୍ ଅର୍ ବୋଥ୍। ଏଥିରେ ପୋଲିସ ଯଦି ଜାଣିକରି ଘଟଣାକୁ ଚାପିଦେଲା ବା ତାଙ୍କୁ ଛାଡ଼ିଦେଲା, ତାହେଲେ ପୋଲିସ ମଧ୍ୟ 2 ବର୍ଷ କାରାଦଣ୍ଡ ପାଇବ, 1000 ଟଙ୍କା ଜରିମାନା ପାଇବ। ଏବଂ ଏହିପରି ବ୍ୟବସ୍ଥା ଥିବା ସତ୍ତ୍ୱେ ଏଇଟା କାର୍ଯ୍ୟକାରୀ ହୋଇପାରୁନାହିଁ। ପ୍ରଶାସନ ଏବଂ ଶାସନ ଉଭୟଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କାରଣରୁ ଏ ଘଟଣାଟା ଘଟୁଛି। ଏଥିପାଇଁ ବ୍ୟାପକ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ଆଇନକୁ ପାଳନ କରିବାରେ ପୋଲିସକୁ ସହାୟତା କରିବା ପାଇଁ ଯେତେବେଳେ ଲୋକ ଯାଉଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉଛି। ମୁଁ ତ ନିଜେ ରାତି ସାରା ଫୋନ୍ କରିଛି, ଫୋନ୍ କରିକିରି ଥକିଯିବେ ଆପଣ, ଫୋନ୍ ଉଠାଇବେନି କେହି। ଏସ୍ପିକୁ ଫୋନ୍ କର, ଡିଜିକୁ ଫୋନ୍ କର, ଆଗରେ ସୂଚନା ଦେଇଦେଲେ ବି ଠିକ୍ ଅଛି, ପୋଲିସ ଗାଡ଼ି ପାର ହେଇଗଲା ତାକୁ ଆଗରେ ଏ ଗାଡ଼ି ଗୋରୁ ଗାଡ଼ି ଚାଲିଗଲା ତାକୁ ଅଟକାନ୍ତୁ, କେହି କରିବେନି। ଯାହାଫଳରେ ଓଡ଼ିଶା ଦିନକୁ ଦିନ ଦରିଦ୍ର ହେଉଛି। ଗୋରକ୍ଷା ଦ୍ୱାରା କୃଷି ଏବଂ ଅର୍ଥନୀତିର ଉନ୍ନତି ହେବ। ଆଜି ଭାରତବର୍ଷର ଅନେକ ଜାଗାରେ ଇଏ ପ୍ରୟୋଗ ହୋଇସାରିଲାଣି, ଦେଖାଗଲାଣି ଯେ ଭାରତର ଚାଷୀର ଆୟକୁ ଦ୍ୱିଗୁଣା କରିବା ପାଇଁ ହେଲେ କୃଷି ଏବଂ ଗୋ ସମ୍ବର୍ଦ୍ଧନ ଏ ସବୁଠୁ ବଡ଼ ଜରୁରୀ। ଆଜି ଗାଈ ଗୋଟେ ଅତ୍ୟନ୍ତ ଉତ୍ପାଦକ ପ୍ରାଣୀ ଭାବରେ ସିଦ୍ଧ ହୋଇସାରିଲାଣି, କାମଧେନୁ ପ୍ରକୃତରେ ସେ ଗୋବର ଗୋମୂତ୍ରରୁ ଅନେକ ପ୍ରକାରର ପ୍ରସାଧନ ସାମଗ୍ରୀ, ଔଷଧ, ଅନେକ ପ୍ରକାର ପୋଷକ ଆହାର ତିଆରି ହେଉଛି। ସେଥିପାଇଁ ସେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ଗ୍ରାମୋଦ୍ୟୋଗ ଗାଈ, ତାକୁ ଏପରି ନିର୍ମମତାପୂର୍ବକ ହତ୍ୟା କରାଯାଉଛି ଏବଂ କୋଟି କୋଟି ହିନ୍ଦୁ ଲୋକଙ୍କର ଭାବନା ସହିତ ଖେଳୁଆଡ଼ କରାହେଉଛି। ଏଇଟା ଗୋଟେ ଅତ୍ୟନ୍ତ ଅନୁଚିତ କାମ। ସୁତରାଂ ଆଇନକୁ ପାଳନ କରିବାରେ ଓଡ଼ିଶା ସରକାରକୁ ସହାୟତା କରିବା ପାଇଁ ଓଡ଼ିଶାର ଯୁବମାନସକୁ ମୁଁ ଆହ୍ୱାନ କରୁଛି। ଏବଂ ଯେଉଁଠି ଆଇନର ପାଳନ ହେଉନି ସେଠି ତା'ର ଲିଗାଲ୍ ରେମେଡ଼ି କରାଯାଉ, କୋର୍ଟରେ ଏମାନଙ୍କ ବିରୁଦ୍ଧରେ କେସ୍ କରି ସେମାନଙ୍କୁ ଆରେଷ୍ଟ କରାଯାଉ। ଯଦି ଗୋରକ୍ଷା କରିବାକୁ ଯାଇକି ଆରେଷ୍ଟ ହେଉଛି, ତାହେଲେ ଗୋହତ୍ୟାକୁ ପ୍ରଶ୍ରୟ ଦେଉଥିବା ଅଧିକାରୀ ହୁଅନ୍ତୁ ବା ଗୋହତ୍ୟାକାରୀ ହୁଅନ୍ତୁ ବା ଚାଲାଣକାରୀ ହୁଅନ୍ତୁ, ତାଙ୍କୁ ମଧ୍ୟ କୋର୍ଟକୁ ଟଣାଯାଇପାରିବ। ଆଇନ ଆମ ସପକ୍ଷରେ ଅଛି, ଆଇନର ପ୍ରୟୋଗ କରିବା ପାଇଁ ଓଡ଼ିଶାର ଓକିଲମାନେ ବି ବାହାରିବା ଉଚିତ ଏବଂ ଓଡ଼ିଶାରେ ଏକ ବ୍ୟାପକ ଜନ ଆନ୍ଦୋଳନର ଆବଶ୍ୟକତା ଅଛି।